ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଅନ୍ତର୍ଗତ ହାତୀଓଟ ନଡ଼ାଲ ହାଇସ୍କୁଲରେ ବ୍ଲକସ୍ତରୀୟ ଲିଖିତ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଦ୍ୟାଳୟର ସପ୍ତମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 105 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସେଣ୍ଟର ସୁପ୍ରିଣ୍ଟେଣ୍ଟ ଉମାଶଙ୍କର ଦାସ ପରିଚାଳନା କରିଥିଲେ। ଗତବର୍ଷ ତୁଳନାରେ ଏହି ବର୍ଷ ଅଧିକ ପ୍ରତିଯୋଗିତାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ସାଧନା ସାହୁ ପ୍ରଥମ ସ୍ଥାନ, ଦଶମ ଶ୍ରେଣୀର ଛାତ୍ର ଆଲୋକ ନାୟକ UGS ଘଡ଼ାପଲାନ ଦ୍ୱିତୀୟ ସ୍ଥାନ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ସ୍ୱୟଂସିଦ୍ଧା ଦଳାର ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି ପ୍ରତିଯୋଗୀମାନେ ଡିସେମ୍ବର 8 ତାରିଖରେ ଜିଲ୍ଲାସ୍ତରୀୟ କୁଇଜ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। କୃତି ପ୍ରତିଯୋଗୀଙ୍କ ସହ ସମସ୍ତ ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଅତିରିକ୍ତ ବ୍ଲକ ଅଧିକାରୀ ସ୍ୱରୂପ ପାତ୍ର ଆସି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।